ଫ୍ରେଣ୍ଡସ୍, ମୁଁ ଆଜି କୋବି ଶାଗର ଭଜା କରିବି। ସେଥିପାଇଁ ପ୍ରଥମେ କୋବି ଶାଗକୁ ଭଲ ଭାବରେ ବାଛିକି ତାକୁ ପାଣିରେ ଧୋଇକି ଚୁନ ଚୁନ କରି କାଟି ରଖିଛି। ଏବେ କଡ଼େଇରେ 2 ଚାମଚ ସନଫ୍ଲାୱାର ଅଏଲ୍ ଗରମ କରିଦେଇଛି। ଅଏଲ୍ ଗରମ ହେଇଯିବା ପରେ ମୁଁ ସେଥିରେ 2ଟି ଶୁଖିଲା ଲଙ୍କା, ଅଳ୍ପ ପଞ୍ଚ ଫୁଟଣ, ଅଳ୍ପ ଗୋଟା ଜିରା, ଗୋଟେ ପିଆଜ, ଅଳ୍ପ କଟା ରସୁଣକୁ ଦେଇକି ହାଲକା ଭାଜି ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ତ କୋବି ଶାଗକୁ ଅନେକ ଥର ଭାଜିଥିବେ। ଥରେ ମୋ ଷ୍ଟାଇଲରେ ଭାଜନ୍ତୁ, ଦେଖିବେ କୋବି ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଆଜ ଆଉ ରସୁଣକୁ କିଛି ସମୟ ଭାଜିବା ପରେ ମୁଁ ସେଥିରେ ଗୋଟେ ବାଇଗଣକୁ ପକାଇକି ଭାଜିଛି। ଆଉ ବାଇଗଣକୁ ଆଗରୁ କାଟିକି ଜମା ରଖିବେନି, ତାକୁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ପକାଇକି ସାଙ୍ଗେ ସାଙ୍ଗେ ଭାଜିବେ। ଆଗରୁ ଯଦି ରଖୁଛନ୍ତି କାଟିକି, ତାହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣକୁ 2ରୁ 3 ମିନିଟ୍ ଭାଜିବା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ ପକାଇକି ଭାଜିଛି। ଆଉ କିଛି ସମୟ ଭାଜିବା ପରେ କୋବି ଶାଗକୁ ପକାଇକି ମୁଁ ତାକୁ 3ରୁ 4 ମିନିଟ୍ ଭାଜି ଦେଇଛି। 3ରୁ 4 ମିନିଟ୍ ପରେ କୋବି ଶାଗରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣକୁ କୋବି ଶାଗ ସହିତ ଭଲ ଭାବରେ ମିଶାଇକି ଭାଜିଛି। ଆଉ କୋବି ଶାଗକୁ ଷ୍ଟିମ୍ ହେବା ପାଇଁ କଭର୍ କରିକି 4ରୁ 5 ମିନିଟ୍ ରେଷ୍ଟରେ ଛାଡ଼ି ଦେଇଛି। 4ରୁ 5 ମିନିଟ୍ ପରେ କୋବି ଶାଗ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏଇ କୋବି ଶାଗର ଭଜାଟି ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ନିଜେ ଖାଇବା ସହିତ ଘର ଲୋକଙ୍କୁ ଖାଇବାକୁ ଦେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବି ଆଉ ଏକ ନୂଆ ରେସିପି ସହିତ।